ଖୋଲୁଛି ରମେଶ ସ୍ୱାଇଁଙ୍କ କଳାକାରନାମା। ଠକ ଡାକ୍ତରଙ୍କ ବିରୋଧରେ 4 ଲକ୍ଷ ଟଙ୍କାର ଚାରା ଠକେଇ ଅଭିଯୋଗ। ଆନ୍ଧ୍ରପ୍ରଦେଶ ରାଜ ମହିନ୍ଦ୍ରୀର ଜଣେ ବ୍ୟବସାୟୀଙ୍କୁ 4 ଲକ୍ଷ ଟଙ୍କା ଠକେଇ କରିଥିଲେ। ଚାରା ଗଛ ନେଇ ଟଙ୍କା ଦେଇନଥିବା ଅଭିଯୋଗ। ଠକେଇ ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ନିଜକୁ କାର୍ଡିଓଲୋଜିଷ୍ଟ କହୁଥିଲେ, ଡାକ୍ତର ନଥିବା ବେଳେ ନିଜେ ରୋଗୀ ଦେଖୁଥିଲେ। ବିଭିନ୍ନ ଜୁସ୍ ସହ ନକଲି ଔଷଧ ଲେଖିବାକୁ ଡାକ୍ତରଙ୍କୁ ବାଧ୍ୟ କରୁଥିଲେ। ଚାକିରିରେ ରଖି ଡାକ୍ତରଙ୍କୁ ଦରମା ନଦେବା ନେଇ ମହିଳା ଥାନାରେ ମାମଲା ହୋଇଛି।